ମାଉସୀ କୁଆଡ଼େ ଗଲୁ? ଘରେ ଅଛୁ ନା ମାଉସୀ? ଦେଖିବା ମାଉସୀ, ଦେଖିବା ତୋ ପୁଅକୁ କେମିତି ହାଣ୍ଡି ମଜଉଛି ତୋ ବୋଉ। ଦେଖିବା ଲୋ ମାଉସୀ, ଦେଖିବା। ଦୀପଦ କହ, ତୋ ବୋଉକୁ ଦୀପଦ କହ। ମତେ ହାଣ୍ଡି ମଜାଉଛୁ, ତୁ ମାରିବୁ ନା। ଭଲ କି ସେ ହାଣ୍ଡି ମାଜେ। ହାଣ୍ଡିରେ ତତେ ଟିକିଏ କୋଳା ଲାଗିଥିବ, ତୁ ଆଜି ମଲୁ, ତତେ ଘରେ ପୁରେଇ ଦେବିନି। ହାଣ୍ଡି ମଜାଉଛୁ, ଦେଖିବୁ ନା ତୋ ଗୋଡ ହାତ ଛିଣ୍ଡିବ ନା, ତୁ ମାରିବୁ ନା, ଦେଖିବୁ ନା। ବୁଡ଼ିଲା କୂଳ ବୁଡ଼ିଲା ମରା ଘରେ ଲଗାଇବ, ସୁଧିଆ ଘରେ ଲଗାଇବ, ଦଶ ତୁଠ କରିବ, ନକିରିଆ କରିବ। ଏ ରାନ୍ଧେ, ଏ ପୁଅ ଖାଇଏ, ଆଠି ପଛି ହେଲ, ଏ ଘଇଟା ଖାଇଏ, ଆଠି ପଛି ହେଲ, ଏ ନାତି ଖାଇଏ, ଆଠି ପଛି ହେଲ, ଏ ପୁଅ ଖାଇଏ,